ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧୀ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 6 ତାରିଖ ଦିନ ସମୟ ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ଜଣାଇଛନ୍ତି। ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ମହାନଦୀ ଅବବାହିକା ବୁର୍ଲା। ବର୍ତ୍ତମାନ ଆମର ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଅଛି 603.02 ଫୁଟ ଏବଂ ଇନଫ୍ଲୋ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପାଖାପାଖି ଲକ୍ଷ୍ୟ ଅଛି। ତେଣୁ ଆମେ ସେଟାକୁ ଦୃଷ୍ଟିରେ ରଖିକି ଆସନ୍ତା ରବିବାର 6 ତାରିଖ ଦିନ ସକାଳ 10ଟାରେ ଗେଟ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ସେଇଥିପାଇଁ ଆମର ସକାଳୁ ପୂଜା ଅର୍ଚ୍ଚନା ହେଇକି 10ଟା ବେଳେ ଗେଟ୍ ଖୋଲା ହେବ। ଆଉ ତା ପାଇଁ ଆମର ଯେଉଁ ପ୍ରାକ୍ ପ୍ରସ୍ତୁତି ଏସ୍ଓପି ଅନୁସାରେ ତଳ ଏରିଆ ଲୋକମାନଙ୍କୁ ସୂଚନା ଦେବା ଆରମ୍ଭ ହୋଇଗଲାଣି। କାଲି ମାଇକ୍ ଯୋଗେ ବି ପ୍ରଚାର କରାହେବ। ଆଉ ତେଣୁ ଆମର ଯେଉଁ ଇନଫ୍ଲୋ ବଢ଼ୁଛି ତାକୁ ଦେଖିକି ଆମେ ଗେଟ୍ ଖୋଲୁଛୁ।